କେଉଁ ତରକାରୀ ରାନ୍ଧିକି ଖାଇଲେ ଦେହର ବଥା ମରିଯାଏ। ଚାଲନ୍ତୁ ମୁଁ ଆପଣଙ୍କ ପାଖରେ ରେସିପିଟା ସେୟାର କରିବି, ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପଢ଼ୁଆଁ ଝିଅ ରମ୍ଦା ବୋଉ, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ଶନିବାର, ବୋଉ ଫ୍ରିଜରୁ ସବୁ ପରିବା କାଢ଼ି କହିଲେ ଟିକେ ଆକୁ ଫୁଟା ତରକାରୀ ରାନ୍ଧିଦେନି। ମୁଁ କହିଲି କ'ଣ ହେଇଛି କି ଆଜି ଫୁଟା ତରକାରୀ ରାନ୍ଧିବା? ନା ଗରମ ରହେ ପାଣି ପିଇ ପିଇକି ଦେହ ଆଉ ଫ୍ୟାନ୍ ଶୋଇକି ଦେହ ହାତ ସବୁ ବଥା କରିଗଲାଣି, ତୁ ଟିକେ ରାନ୍ଧିଦେ ଆମେ ମାନେ ଖାଇବା। ମୁଁ କହିଲି ବୋଉ ସତରେ କ'ଣ ଏ ତରକାରୀ ଖାଇଲେ ଦେହର ବଥା ମରିଯାଏ ନା? ବୋଉ କହିଲେ ତୁ ଜାଣିବୁ କେଉଁଠୁ, ତୁ ତ ଏବେ ଚିକେନ୍ ମଟନ୍ ଖାଇବା ଛୁଆ, ତୁ କେଉଁଠୁ ଜାଣିବୁ? ଏଇ ତରକାରୀ ଆମେ ଆମ ଯୁଗରେ ଖାଉଥିଲେ ଦେହ ହାତ ଆମର ସବୁ ବଥା ଆପେ ଆପେ ମରିଯାଉଥିଲା। ଏବେ ତ ତୁମେମାନେ ଟିକେ କଥାକୁ ମେଡ଼ିସିନ୍ ଖାଉଛ। କହିଲି ହଉ ବୋଉ ଚାଲନ୍ତୁ ତାହେଲେ ମୁଁ ରାନ୍ଧି ଦେଉଛି। ବୋଉ ତ ମୋତେ ଆଗରୁ ଏ ରେସିପି ଜଣାଇଥିଲେ, ମୁଁ ସେଥିପାଇଁ ରାନ୍ଧୁଛି। ପ୍ରଥମେ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ, ତାପରେ ତାକୁ କାଟି ଦିଅନ୍ତୁ। ତେଲ ଟିକେ କଢ଼େଇରେ ପକାଇକି ଗରମ କରିଦିଅନ୍ତୁ। ତାପରେ ପରିବା ଗୁଡ଼ିକୁ ଛାଡ଼ି ଦିଅନ୍ତୁ ଟିକେ ସନ୍ତୁଳିବା ପାଇଁ। ଲୁଣ ହଳଦୀ ପକାଇ ତାକୁ ଟିକେ ସନ୍ତୁଳନ୍ତୁ ଭଲ ଭାବରେ। ତାପରେ ଏଥିରେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ତ ସମସ୍ତେ ମା ବିଷୟରେ କୁହନ୍ତି, ଆଜି ମୁଁ ମୋ ଶାଶୁଙ୍କ ବିଷୟରେ କହୁଛି। ଭାଗ୍ୟରେ ଥିଲେ ମାଆଠୁ ଅଧିକା ଭଲ ପାଉଥିବା ଶାଶୁ ମିଳେ, ଏଇଟା କିନ୍ତୁ ସାଙ୍ଗମାନେ ସତ କଥା। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ମୋର ଲଭ୍ ମ୍ୟାରେଜ୍, ମୁଁ 15 ବର୍ଷ ହେଲା ବାହା ହେଲିଣି, କିନ୍ତୁ ମୋ ଶାଶୁ ଆଜି ପର୍ଯ୍ୟନ୍ତ, ମୋ ବାପ ଘରୁ ମୁଁ କିଛି ବି ଜିନିଷ ଆଣିନି, କିନ୍ତୁ ମୋ ଶାଶୁ ଆଜି ପର୍ଯ୍ୟନ୍ତ ମୋତେ କେବେ ବି କୌଣସି କଥା କହିନାହାନ୍ତି କି ଯେ ଏ ଜିନିଷଟା ଆଣିନୁ କି ସେ ଜିନିଷଟା ଆଣିନୁ, କି ତୁ ଏଇଟା ବ୍ୟବହାର କରନା କି ସେଇଟା ବ୍ୟବହାର କରନା, ମୋତେ କୌଣସି କଥାର ରୋକଟୋକ୍ କରିନାହାନ୍ତି। ଆଜି ତ ଏତିକି ଥାଉ, କାରଣ ଆପଣମାନଙ୍କର ଯଦି ସପୋର୍ଟ ରହିବ ମୁଁ ଆଗକୁ ଆଗକୁ ମୋ ଲଭ୍ ମ୍ୟାରେଜ୍ ବିଷୟରେ ଆଉ ମୋ ଶାଶୁଙ୍କ ବିଷୟରେ, ମୋ ପରିବାର ବିଷୟରେ ଆପଣମାନଙ୍କୁ ନିହାତି କହିବି। ଆଜି ଚାଲନ୍ତୁ ତରକାରୀ ରେସିପିଟା କହିବି। ଯେହେତୁ ପରିବାଟା ଟିକେ ସିଝିଗଲା ପରେ ତାକୁ ଟିକେ ବେଲାରେ ଢାଳି ଦେବେ। ଗୋଟେ ବେଲା ଟିକେ ଢାଳି ଦେଇ ସାରିଲା ପରେ ପିଆଜକୁ ଟିକେ କୁଚ କୁଚ କରିକି କାଟିଦେବେ। ଫୁଟଣ, ଶୁଖିଲା ଲଙ୍କା, ବଡ଼ି ଆଉ ବିଲାତିଟାକୁ ଯେହେତୁ ମୁଁ ସିଝେଇକି ରଖିଥିଲି, ତେଣୁ ତାକୁ ଟିକେ ତାଟିଆରେ ବି ମୁଁ ତାକୁ କୁଟି ଦେଇଛି। ପ୍ରଥମେ ତେଲଟା ଗରମ ହେଇଗଲା ପରେ ଫୁଟଣ ପକାଇବେ, ଶୁଖିଲା ଲଙ୍କା ପକାଇବେ, ପିଆଜ ପକାଇବେ, ତାପରେ ବିଲାତିଟାକୁ ବି ପକାଇଦେବେ। ବିଲାତିଟା ଟିକେ ହେଇଗଲା ପରେ ତରକାରୀଟାକୁ ଢାଳିଦେବେ। ତାପରେ ବଡ଼ି ଯେଉଁ ରଖିଥିବେ ସେ ବଡ଼ିକି ମଧ୍ୟ ଭାଜି ଦେଇକି ସେ ତରକାରୀ ଉପରେ ପକାଇଦେବେ। ତରକାରୀଟିକୁ ଭଲ ଭାବରେ ଫୁଟାଇବେ, କିଛି ସମୟ ଛାଡ଼ିଦେବେ। ସିମ୍ର ଟିକେ ଛାଡ଼ିଦେବେ ଗ୍ୟାସ୍ଟାକୁ, ସେମିତି ଟିକେ ଭଲ ଭାବରେ ଫୁଟିବ। ଫୁଟିଗଲା ପରେ ଗୁଆ ଘିଅ ତା ଉପରେ ପକାଇବେ। ଗୁଆ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି ଚାହିଁବେ ଗୁଆ ଘିଅର ଫୁଟେଇକି ବି ଖାଇବେ। ଯେହେତୁ ମୋ ଛୁଆମାନେ ଟିକେ ଗୁଆ ଘିଅ ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଟିକେ ଗୁଆ ଘିଅକୁ ଉପରେ ଖାଲି ଚାମଚ ପକାଇଲି। ତାପରେ ବୋଉଙ୍କୁ ତ ଦେଲି, ବୋଉ ତ ଖାଇକି କହିଲେ ବହୁତ ଭଲ ହେଇଛି ବୋଲି। ଆପଣମାନେ ମଧ୍ୟ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଆଜି ଯେହେତୁ ଆଳୁ ଚଟଣି କରିଥିଲି, କାକୁଡ଼ି ସାଲାଡ଼ କରିଥିଲି, ଆଉ ଘର ତ ଏବେ ଖରାଦିନର ଆମ୍ବ ଆଉ ଶାଗ, କଳମ ଶାଗ ବାପା ବାଡ଼ିରୁ ଆଣିଥିଲେ ତାକୁ କରିଥିଲି, ପୋଟଳ ଆଳୁ ଭାଜିଥିଲି। ଆଉ ବହୁତ ଲୋକଙ୍କ ଆଗରେ ଖାଆନ୍ତିନି, ଖାଲି ମୋ ବାଧ୍ୟରେ ଲୋକଙ୍କ ଆଗରେ ଖାଉଛନ୍ତି ଆଉ କହିଲେ ବହୁତ ଭଲ ହେଇଛି। ରଖୁଛି, ଜୟ